Hello friends, welcome back to my channel know something. ଆପଣମାନେ କେତେ ଗୁଡ଼ିଏ ସାପ ଦେଖିଥିବେ, ସେମାନଙ୍କ ଭିତରୁ କେତେ ଗୁଡ଼ିଏ ସାପ ପଏଜନିୟସ୍ ଏବଂ କେତେ ଗୁଡ଼ିଏ ସାପ ନନ୍ ପଏଜନିୟସ୍। ଆଚ୍ଛା, ପଏଜନିୟସ୍ କହିଲେ ଆପଣମାନଙ୍କ ମନରେ ସାପ ଆସୁଥିବ, କିନ୍ତୁ poisonous animal in the world ମାନେ ପୃଥିବୀର ସବୁଠାରୁ ଅଧିକ ବିଷାକ୍ତ ଜୀବ କେଉଁଟା ଯଦି କୁହାଯାଏ, ତେବେ ଏହାର ଆନ୍ସର୍ ହେଉଛି ବକ୍ସ ଜେଲିଫିସ୍। ଏହା ଗୋଟେ ଜେଲିଫିସ୍ ଗୋଟେ ପ୍ରଜାତି। ଆପଣମାନେ ସମସ୍ତେ ବାଏ ବାଏ କହୁଥିବେ, କିନ୍ତୁ ବାଏର ଫୁଲ୍ ଫର୍ମ ଜାଣିଛନ୍ତି? ବାଏର ଫୁଲ୍ ଫର୍ମ ହେଉଛି ବି ୱିଥ୍ you everything ରହିବି। ଆମେରିକାର ଗୋଟେ ଲୋକଟେ, ତା ନାଁ ହେଉଛି ରିଚାର୍ଡ଼ ଫ୍ରେମନ୍। ସେ ଆୱାର୍ଡ଼ ପାଇଥିଲା ଯେ ପୃଥିବୀର ସବୁଠାରୁ ସ୍ମାର୍ଟେଷ୍ଟ ମ୍ୟାନ୍ ଭାବରେ। କିନ୍ତୁ ଗୋଟେ ଇଣ୍ଟରଭ୍ୟୁରେ ତା ମାଆକୁ ଯେତେବେଳେ ପଚରା ହେଲା, ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କ ପୁଅକୁ ପୃଥିବୀର ସବୁଠାରୁ ସ୍ମାର୍ଟେଷ୍ଟ ମ୍ୟାନ୍ ଭାବରେ ଘୋଷଣା କରାଯାଇଛି, ତାଙ୍କ ମାଆ କହିଲେ, ଯଦି ପୃଥିବୀ ମୋ ପୁଅକୁ ପୃଥିବୀର ସବୁଠାରୁ ସ୍ମାର୍ଟେଷ୍ଟ ମ୍ୟାନ୍ ଭାବରେ ଭାବୁଛି, ତେବେ ପୃଥିବୀର ଲୋକମାନଙ୍କୁ କେବଳ ଭଗବାନ ହିଁ ସାହା ଭରସା। ସେଣ୍ଟର ଫର୍ ରିଟେଲ ରିଜର୍ଭ ଗୋଟେ ସର୍ଭେରୁ ଜଣାପଡ଼ିଲା ଯେ ପୃଥିବୀରେ ସବୁଠାରୁ ଅଧିକ ଚୋରି କରାଯାଉଥିବା ଖାଦ୍ୟ ହେଉଛି ଚିଜ୍, ମାନେ ପନିର। ପନିରକୁ ସବୁଠାରୁ ଅଧିକ ଲୋକ ଚୋରି କରିଥାନ୍ତି। ଆଚ୍ଛା, ଆପଣମାନେ ଦେଖିଥିବେ କି କେତେ ଗୁଡ଼ିଏ ଲୋକଙ୍କ ଆଖି ଡାର୍କ ମାନେ କଳା ରଙ୍ଗ ହେଇଥିବ ଏବଂ କେତେ ଗୁଡ଼ିଏ ଲୋକଙ୍କ ଆଖି ସାଧାରଣ ବ୍ଲୁ କଲର୍ ହେଇଥିବ। ତେବେ ୟୁନିଭର୍ସିଟି ଅଫ୍ ପ୍ରିନ୍ସଲ୍ୟାଣ୍ଡର ଗୋଟେ ଷ୍ଟଡିରୁ ଜଣାପଡ଼ିଲା ଯେ ଡାର୍କ I ବାଲା ଲୋକ ଅଳ୍ପ ସଫ୍ଟ ହୋଇଥାନ୍ତି, କିନ୍ତୁ ବ୍ଲୁ I ବାଲା ଲୋକ କମ୍ପିଟିଟିଭ୍ ହୋଇଥାନ୍ତି। ଆପଣମାନେ ଜାଣିଥିବେ, କୌଣସି କମ୍ପାନୀ ଯଦି ଇନକମ୍ ଟ୍ୟାକ୍ସ ନ ଦିଏ, ଯଦି ସରକାରକୁ ବା ଇନକମ୍ ଟ୍ୟାକ୍ସ ଅଫିସରଙ୍କୁ ଏକଥା କୁହାଯାଏ, ଇନକମ୍ ଟ୍ୟାକ୍ସ ଅଫିସରକୁ କିମ୍ବା ସରକାରଙ୍କୁ ଏକଥା କୌଣସି ବ୍ୟକ୍ତି କହେ, ତେବେ ସେ ଟ୍ୟାକ୍ସର 15% ସେ ବ୍ୟକ୍ତିକୁ ମିଳିଥାଏ। ଏହିପରି କିଛି ଘଟିଥିଲା ୟୁଏସ୍ରେ। ବ୍ରାଡଲି ସି ବ୍ରେଗରଫେଡ୍ ନାମକ ଗୋଟେ ବ୍ୟକ୍ତି, ଯିଏକି ଗଭର୍ଣ୍ଣମେଣ୍ଟକୁ କହିଥିଲେ ଯେ ଏଇ ଗୋଟେ କମ୍ପାନୀର ତାର ଇନକମ୍ ଟ୍ୟାକ୍ସ ଦେଇନି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କୁ 15%। ଏଇ 15% କେତେ ହେଲା ଜାଣିଛନ୍ତି? ଲକ୍ଷ ଉପରେ ନୁହେଁ କି 1 କୋଟି ବି ନୁହେଁ, 10 କୋଟି ବି ନୁହେଁ, 100 କୋଟି ବି ନୁହେଁ, ପୁରା 700 କୋଟି ଡଲାର। ଆଚ୍ଛା, ଆପଣମାନେ ଦ ବଏଲିଂ ରିଭର ବିଷୟରେ ଶୁଣିଥିବେ, କିନ୍ତୁ ପୃଥିବୀରେ ଏମିତି ଗୋଟିଏ ହ୍ରଦ ଅଛି ଯାହାର ଟେମ୍ପରେଚର 93 ଡିଗ୍ରୀ ସେଲସିୟସ୍। ସେ ହ୍ରଦର ନାଁ ହେଉଛି ଡୋମାନିକା। ଏହାକୁ ବଏଲିଂ ଲେକ୍ ମଧ୍ୟ କୁହାଯାଏ। ଏହାର ପାଣି ଏତେ ଗରମ ଯେ ସେଣ୍ଟରର ଟେମ୍ପରେଚର ମାପିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ ବା ଟୁଲ୍ ବ୍ୟବହାର କରାଯାଏ, ତାହା ତରଳିଯାଏ।